ଢେଙ୍କାନାଳ ରେ ଜଙ୍ଗଲ ଦସ୍ୟୁଙ୍କ ରାଜ। ମାଫିଆ ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ଘଞ୍ଚ ଜଙ୍ଗଲ। ବେଧଡ଼କ ଭାବେ କାଠ କାଟୁଛନ୍ତି କାଠ ମାଫିଆ। ବନ୍ୟଜନ୍ତୁ ଶିକାର କରୁଛନ୍ତି ଶିକାରୀ। ସେକ୍ସନ ଅଫିସଠୁ ମାତ୍ର କେଇ ମିଟର ଦୂରରେ ଚାଲୁଛି ଗଛ କଟା। ସବୁ ଜାଣିଶୁଣି ଆଖି ବୁଜି ଦେଇଛି ବନ ବିଭାଗ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଖଳିବରି ସେକ୍ସନ ଅଫିସ ନିକଟରେ କିଛି ଦୂରରୁ ମାଫିଆମାନେ ଦଶ ଦିନ ହେବ ଶାଳ କାଟି ଚାଲିଥିଲେ। ଯାହାକି ଚାଳିଶ ଏକର ଜଙ୍ଗଲ ଦୁଇ କିସମର ଜାଗା ବୋଲି ଜଣାପଡ଼ିଛି। ମାତ୍ର ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଅଭିଯୋଗ ପାଇବା ପରେ ବନ ବିଭାଗର ନିଦ ଭାଙ୍ଗିଥିଲା ଆଉ ଘଟଣାସ୍ଥଳରୁ ଗୋଟିଏ ଗାଡ଼ି ଜବତ କରିଥିଲା। ଏଠି ପ୍ରଶ୍ନ, କାହିଁକି ଚୁପ୍ ବସିଥିଲା ପ୍ରଶାସନ? ବିନା ପରମିଶନରେ କିଭଳି ଚାଲିଥିଲା ଗଛ କଟା? କହିବାକୁ ଗଲେ ବର୍ତ୍ତମାନ ଢେଙ୍କାନାଳ ବନଖଣ୍ଡର ମହାବୀର ରୋଡ଼ ରେଞ୍ଜରେ ବର୍ତ୍ତମାନ ସ୍ଥାୟୀ ଅଧିକାରୀ କେହି ଏପର୍ଯ୍ୟନ୍ତ ନାହାନ୍ତି। ଯାହାଫଳରେ କାଠ ମାଫିଆ ଠାରୁ ଆରମ୍ଭ କରି ଆଉ ଜଙ୍ଗଲରେ ବେଆଇନ ଭାବରେ ମଦ ବି ଚାଲିଛି, କଟା ଚାଲିଛି, ତାକୁ ବି ରୋକାଯାଇପାରୁନି। ଆଉ ସ୍ଥାନୀୟ ଅଞ୍ଚଳରେ ଯେଉଁ ପଶୁ ପକ୍ଷୀ ବା ସରୀସୃପ ଅଛନ୍ତି ସେମାନେ ବି ସୁରକ୍ଷିତ ନୁହନ୍ତି। ତ ବହୁତ ବହୁତ ବନ୍ୟଜନ୍ତୁ ଶିକାର ହେବାର ଲାଗିଛି। କାଠ ମାଫିଆ ବି ବହୁତ ଏଠି ଚାଲିଛି। ଏଠି ଆମର ଉପର ଅଧିକାରୀ ରେଞ୍ଜର ଅଧିକାରୀ କେହି ନାହାନ୍ତି। ଏ ନେଇ ବନ ଅଧିକାରୀ ମହୋଦୟ ବି ଶୁଣୁନାହାନ୍ତି, ଯେତେ ବି କମ୍ପ୍ଲେନ୍ କରେ ବି କିଛି ଶୁଣୁନାହାନ୍ତି। ଏଠି ଆମେ ଦାବି ରଖିବାର ଅଛି, ଏଠି ଜଲ୍ଦି ଗୋଟେ ରେଞ୍ଜର ଅଫିସର ପଠାନ୍ତୁ, ବନ୍ୟଜନ୍ତୁ ବି ସବୁବେଳେ ଠିକ୍ ରଖନ୍ତୁ। ମହାବୀର ରୋଡ଼ ରେଞ୍ଜରେ ବି ସମାନ ଅବସ୍ଥା। ଜନ୍ତୁ ଶିକାରୀମାନେ ଅବାଧରେ ବନ୍ୟଜନ୍ତୁ ଶିକାର କରିବା ସହ କାଠ ମାଫିଆମାନେ ସେମାନଙ୍କର କାୟ ବିସ୍ତାର କରି ଚାଲିଛନ୍ତି। ବନ୍ୟଜନ୍ତୁମାନେ ଖାଦ୍ୟପାଣି ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି, ଏହାର ସୁଯୋଗ ନେଉଛନ୍ତି ଶିକାରୀ। ସେପଟେ ଦୀର୍ଘ ସାତ ମାସ ହେବ ରେଞ୍ଜ ଅଧିକାରୀ ନଥିବାରୁ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ତଳିଆ କର୍ମଚାରୀମାନେ ମାଲେମାଲ ହେଉଥିବାର କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମର କିଛି କମ୍ପ୍ଲେନ୍ ଆସିଥିଲା ତମ୍ପେଇ ଏରିଆରେ, ଆମର ଯାଉଛି ସେଇଟା ଆନନ୍ତପୁର ରିଜର୍ଭ ଫରେଷ୍ଟ ଏରିଆରେ କିଛି ଶିକାରୀମାନେ କୁଟ୍ରାକୁ ମାରିବାର ସେମାନେ ଭିତରେ ଯାଉଛନ୍ତି ବୋଲି ଖବର ପାଇଛି। ବର୍ତ୍ତମାନ ଆମେ ଯେହେତୁ ନିଆଁ ସମୟରେ ବି ଆମେ ବୁଲୁଛୁ, ସେ ଜିନିଷଟା ଆମେ ACF ମାନଙ୍କୁ କହିଲୁ ଏବଂ ଆମେ ଶୀଘ୍ର ରାତିବେଳେ ସେଠି ପୁରା ଇଏ କରିକି ରଖିବୁ, ଭିଜିଲାନ୍ସ ରଖିବୁ କି ଯେ ଫସିଲା ତାଙ୍କୁ ଆମେ ଧରିଦେବାକୁ ଆମେ ଚେଷ୍ଟା କରୁଛୁ। ଜଙ୍ଗଲରେ ଶିକାରୀ ଓ ମାଫିଆଙ୍କ ରାଜ, ସବୁ ଜାଣି ଚୁପ୍ ବିଭାଗୀୟ ଅଧିକାରୀ। କେବେ ଏମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବା ବାକି ରହିଲା। ଢେଙ୍କାନାଳ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ ଓ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।